ହାଇ ସାଙ୍ଗମାନେ, welcome to my channel. ଗଭୀର ଓ ଘନ ଜଙ୍ଗଲ, ଉଚ୍ଚ ଉଚ୍ଚ ଶାଳ ଗଛ, ପକ୍ଷୀଙ୍କା ଓ ପତ୍ରର ମରମର ଶବ୍ଦ ମଧ୍ୟରେ ଏକ ଛୋଟ ମାଟି ଘର। ଏହି ଗାଁର ନାମ ନୀଲପୁର। ଜଙ୍ଗଲର କୋଳରେ ଥିବା ଏକ ସାଧାରଣ ଗାଁ, ଯେଉଁଠି ଭାଗ୍ୟ ବେଳେ ବେଳେ ରାଜମହଲ ଠାରୁ ମଧ୍ୟ ବଡ଼ କାହାଣୀ ଲେଖିଦିଏ। ସେଇ ଘରରେ ରହୁଥିଲେ ଧନୁ ମାଝୀ, ଜଣେ କାଠୁଆ। ବୟସ 40। ପତ୍ନୀକୁ ହରାଇଥିବାକୁ 4 ବର୍ଷ ହୋଇସାରିଛି। ତାଙ୍କ ସବୁଠୁ ବଡ଼ ସମ୍ପତ୍ତି ତାଙ୍କ ପୁଅ ଅରୁଣ, ବୟସ 10 ବର୍ଷ। ବାପା, ପୁଣି ଆଜି ଆପଣ ଜଙ୍ଗଲକୁ ଯିବେନି? ମୁଁ ଯିବି, କାଠ ଆଣିଦେବି। ଜଙ୍ଗଲ ଖେଳନା ନୁହେଁ। ଜଙ୍ଗଲରେ ପଶୁ ଅଛନ୍ତି। ଆପଣଙ୍କ ସହ ଶିଖିଛି ନା ବାପା। ଆପଣ ଯେତେବେଳେ ଏକା ଯାଆନ୍ତି, ମୋତେ ଭୟ ଲାଗେ। ଆଜି ମୋତେ ଅନୁମତି ଦିଅନ୍ତୁ। ଠିକ୍ ଅଛି, କିନ୍ତୁ ସବୁବେଳେ ମୋ ପଛେ ଚାଲିବୁ। ଜୀବଜନ୍ତୁ ଦେଖିଲେ ପ୍ରଥମେ ମୋତେ କହିବୁ। ଆଜ୍ଞା ବାପା। ଦୁଇ ଜଣ ମିଶି ଜଙ୍ଗଲକୁ ଗଲେ। ବର୍ଷ ବିତିଗଲା। ଅରୁଣ 15 ବର୍ଷର ହେଲା। କାନ୍ଧ ମଜବୁତ, ଆଖିରେ ଆତ୍ମବିଶ୍ୱାସ। ଜଙ୍ଗଲରେ କାଠ କାଟୁ କାଟୁ ସେ ପଚାରେ, ବାପା ମା କେମିତି ଥିଲେ? ଶାନ୍ତ ଥିକ୍ତ ଭଳି। ତୋ ହସ ଦେଖିଲେ ସେ ଖୁସି ହେଇଯାଉଥିଲେ। ଗୋଟିଏ ଦିନ ଧନୁ ଆଜି ମୋ ଦେହ ଭଲ ନାହିଁ। ତୁ ଏକା ଯା, କିନ୍ତୁ ସାବଧାନ। ଚିନ୍ତା କରନି ବାପା, ମୁଁ ଶୀଘ୍ର ଫେରିବି। ଅରୁଣ ଜଙ୍ଗଲ ଭିତରେ କାଠ କାଟୁଥିଲା। ହଠାତ୍ ଘୋଡ଼ାର ଶବ୍ଦ, ସେନାଙ୍କ କଥାବାର୍ତ୍ତା ସେନେ ଲୁଚିଗଲା। ସେଠାକୁ ଆସିଥିଲେ ରାଜା ଅଦ୍ଭୁତ କେଶରୀ ଏବଂ ତାଙ୍କ 13 ବର୍ଷର ଝିଅ ରାଜକୁମାରୀ ନିହାରିକା। ଶବ୍ଦ ଶୁଣି ଅରୁଣ ଗଛ ପଛରେ ଲୁଚିଗଲା। ରାଜା ଆଗକୁ ଚାଲିଗଲେ। ରାଜକୁମାରୀ ଏକା ପଛେ ରହିଗଲେ। ଅରୁଣ ଆଗକୁ ଆସିଲା। ତମେ କିଏ? ଡରନ୍ତୁ ନାହିଁ। ମୁଁ ଅରୁଣ, ଏଇ ଜଙ୍ଗଲର କାଠୁଆଙ୍କ ପୁଅ। ମୁଁ ତମକୁ ଦେଖି ଡରୁ ନାହିଁ। ଡର ଲାଗୁଛି, ତାଠୁ ଅଧିକ ଭଲ ଲାଗୁଛି। ରାଜକୁମାରୀ ଚୁପ୍ ହେଇଗଲେ। ଏମିତି ଦୃଷ୍ଟି ସେ ଦେଖି ନଥିଲେ। ତେବେ ଠିକ୍ ଅଛି, ଆଜିଠୁ ଆମେ ବନ୍ଧୁ। ଅରୁଣଙ୍କ ମୁହଁ ଆଲୋକିତ ହେଲା। ଏ ମୋ ପାଇଁ ସବୁଠୁ ବଡ଼ ସମ୍ମାନ। ତାପରେ ରାଜକୁମାରୀ ମହଲକୁ ଚାଲିଗଲେ। ସେଦିନ ପରେ ଜଙ୍ଗଲ କେବଳ ଜଙ୍ଗଲ ରହିଲାନି, ସେ ହେଇଗଲା ଦୁଇ ହୃଦୟର ଗୁପ୍ତ ସାକ୍ଷୀ। ଅରୁଣ ଓ ନିହାରିକା ଚୁପଚାପ ମିଳୁଥିଲେ, କେବେ ଶିଉଳି ଗଛ ପାଖରେ, କେବେ ନଦୀ ପାଖରେ। ଅରୁଣ, ତୁମେ ଜାଣ, ମହଲର ସବୁ ସୁଖ ଥିଲେ ମଧ୍ୟ ତୁମ ସହ କଥା ନହେଲେ ମନ ଭଲ ଲାଗେ। ମୋ ପାଖରେ ରାଜ୍ୟ ନାହିଁ, ସୁନା ନାହିଁ, କିନ୍ତୁ ମୋ ହୃଦୟରେ ତୁମ ପାଇଁ ସବୁ କିଛି ଅଛି। ଅନ୍ଧକାର ଚକ୍ଷୁ ଜଙ୍ଗଲର ଗଭୀର ଅଂଶରେ ରହୁଥିଲା ଜଣେ କଳା ଯାଦୁଗରୀ ମୋହିନୀ। 100 ବର୍ଷରୁ ଅଧିକ ବୟସ, ଆଖିରେ ଲୋଭ ଓ ଅଗ୍ନି। ଏ ପ୍ରେମ ଭାଙ୍ଗିବ, କାରଣ ସେ ପୁଅର ରକ୍ତରେ ପୁରୁଣା ଶକ୍ତି ଅଛି। ମୁଁ ତାକୁ ବଳି ଦେଲେ ଆହୁରି ଶକ୍ତିଶାଳୀ ଯିବି। ଗୋଟିଏ ସନ୍ଧ୍ୟା, ଅରୁଣ ଜଙ୍ଗଲ ଭିତରେ ଏକା। ହଠାତ୍ ତୀବ୍ର ପବନ। କେଉଁଠି ଯାଉଛୁ, ରକ୍ଷକ ବଂଶର ପୁଅ? କିଏ ତମେ? ତ ଆଲୋକ ଝଲସିଲା। ମୋତେ ଛାଡ଼ି ଅରୁଣ ଦିଅ। ଅଚେତ ହେଇଗଲା। ନିହାରିକା, ନିହାରିକା! ଗୁଫାଙ୍କୁ ନେଇଗଲା। ଅରୁଣ, ଅରୁଣ, ତମେ କୋଉଠି? ନିହାରିକା ଦୌଡ଼ି ଦୌଡ଼ି ସାଧୁ ବାବା ପାଖକୁ ଆସିଲା। ପ୍ରଣାମ ବାବା। ତଥାସ୍ତୁ, କୁହ ରାଜକୁମାରୀ। ସାଧୁ ରାଜକୁମାରୀଠୁ ସବୁ କଥା ଶୁଣି ତୋ ପାଖରେ ଦୁଇ ରାସ୍ତା ଝିଅ। ଗୋଟେ ମହଲ ସୁରକ୍ଷା, ଅନ୍ୟଟି ଜଙ୍ଗଲ, ଭୟ ଓ ବଳିଦାନ। ମୁଁ ଦ୍ୱିତୀୟ ରାସ୍ତା ବାଛୁଛି ବାବା। ମୋ ଅରୁଣ ପାଇଁ ମୁଁ ସବୁ କହିଛି କରିପାରିବି। ଠିକ୍ ଅଛି, ତାହେଲେ ମୋହିନୀ ରକ୍ଷସୀର ମହଲ ଏଇ ଜଙ୍ଗଲର ଲାଷ୍ଟ ସୀମାରେ। ରାସ୍ତାରେ ବହୁତ ବାଧା ଆସିପାରେ। ନିଅ ଏଇ ଢାଲ, ଏଇଥିରେ ଥିବା ପାଣି ତମେ ମୋହିନୀକୁ ଫୋପାଡ଼ି ଦବ। ତାପରେ ସେ ସବୁ ଦିନ ପାଇଁ ପଥର ହେଇଯିବ। ନିହାରିକା ସାଧୁ ବାବାଙ୍କଠୁ ଆଶୀର୍ବାଦ ନେଇ ସେଠାରୁ ଢାଳ ନେଇ ଚାଲିଗଲେ। ରାଜକୁମାରୀ ମଧ୍ୟ ରାସ୍ତାରେ ଯେତେ ବି ବାଧା ଆସିଲା, ସେ ନ ରୋକି ଆଗକୁ ବଢ଼ିଲେ। ବର୍ଷା ପବନରେ ମଧ୍ୟ ମୋହିନୀର ଗୁଫା ପାଖରେ ପହଞ୍ଚିଲେ। ଅରୁଣକୁ ଛାଡ଼ିଦିଅ ମୋହିନୀ। ତୁ ଆଜି ମରିବୁ ନିହାରିକା। ହଁ, ଅରୁଣର ଗୋଟେ ନିଶ୍ୱାସ ପାଇଁ ମୋର ସବୁ କିଛି। ମୋହିନୀ, ତୋ ଅନ୍ତ ଆଜି। ନିହାରିକା ପାଣି ଢାଲରୁ ପାଣି ସବୁ ମୋହିନୀ ଉପରକୁ ଫିଗିଦେଲା। ମୋହିନୀ ପଥର ହେଇଗଲା। ତୁମେ କାହିଁକି ଏତେ ଯନ୍ତ୍ରଣା ସହିଲ? କାରଣ ପ୍ରେମ ଡରେ ନାହିଁ। ମୁଁ ଏକା ନୁହେଁ, ସାଧୁବାବା ମୋତେ ବହୁତ ସାହାଯ୍ୟ କରିଛନ୍ତି। ସାଧୁ ବାବାକୁ ପ୍ରଣାମ କରି ଦୁଇ ଜଣ ମହଲ ଆଡ଼କୁ ବାହାରିଲେ। ସର୍ବଦା ଖୁସିରେ ରୁହ। ରାଜା ସବୁ ଜାଣିଲେ। ରାଜକୁମାରୀ ସହ ଅରୁଣକୁ ରାଜମହଲକୁ ଡାକିଲେ। ତାଙ୍କର ଧୁମଧାମରେ ବାହାଘର ହେଲା। Thanks for watching.